ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କିଛି ପଚାରିବାକୁ ଚାହୁଁଛି ଆଉ କିଛି କହିବାକୁ ମଧ୍ୟ ଚାହୁଁଛି। କ'ଣ ଆପଣମାନେ ଜାଣିଛନ୍ତି କି ଏମିତି ଏକ ଜାଗା ଅଛି, ଯେଉଁଠିକି ବିଜ୍ଞାନ ନାମକ ଶବ୍ଦ ମଧ୍ୟ କାମ କରେ ଆଉ ଯେଉଁଠି ଶବ୍ଦ ଶକ୍ତି ମଧ୍ୟ କାମ କରେ? ସେ ଏମିତି ଏକ ସ୍ଥାନ, ଯେଉଁଠାରେ ପବନ ବିପରୀତ ଦିଗରେ ମଧ୍ୟ ବହିବାକୁ ଲାଗେ। ସେଇ ଜାଗା ଉପରେ ଆଜକୁ ପ୍ରାୟ 17 ଥର ରାଜା ମହାରାଜାମାନଙ୍କର ଯୁଦ୍ଧ ହୋଇଥିବା ସତ୍ତ୍ୱେ ତଥାପି ସେ ଜାଗା ଆଜି ଠିକ୍ ଅଛି। ସେ ଏମିତି ଏକ ଜାଗା, ଯେଉଁଠାକୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଇନଥିଲା। କ'ଣ ଆପଣମାନେ ଜାଣିଛନ୍ତି କି ଏସବୁ କଥା? ଚାଲ, ଆଜି ମୁଁ ଆପଣମାନଙ୍କୁ ଜଣାଇବି ସେ ପବିତ୍ର ସ୍ଥାନ ବିଷୟରେ, ଯେଉଁଠି ବାସ କରନ୍ତି ଜଗତରନାଥ ଶ୍ରୀ ଜଗନ୍ନାଥ। ଏ ମନ୍ଦିର ଆମର ହିନ୍ଦୁ ଧର୍ମର ଚାରୋଟି ପବିତ୍ର ଧାମ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିର ପୂର୍ବ ଉପକୂଳ ପୁରୀରେ ଅବସ୍ଥିତ। ମନ୍ଦିରର ନିର୍ମାଣ ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ହୋଇଥିଲା। ଏହି ମନ୍ଦିର ମଧ୍ୟରେ ନଅ ଗୋଟି ରହସ୍ୟମୟ ଲୁଚି ରହିଛି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ମଧ୍ୟ କେହି ବାହାର କରିପାରୁନାହାନ୍ତି। କି ଆପଣମାନେ ପତାକାକୁ ଦେଖୁଛନ୍ତି, ଯିଏ ପବନ ବହୁଥିବା ଦିଗରେ ଉଡ଼ୁଥାଏ। ହେଲେ ଏହି ଶ୍ରୀମନ୍ଦିରର ପତାକା ପବନର ବିପରୀତ ଦିଗରେ ଉଡ଼େ। ପୁରୀ ଶ୍ରୀମନ୍ଦିରର ଶୀର୍ଷରେ ଥିବା ନୀଳଚକ୍ରକୁ ଆପଣମାନେ ଯେଉଁ ଦିଗରୁ ବି ଦେଖିବେ, ସେହି ଚକ୍ର ଆପଣମାନଙ୍କ ଆଡ଼କୁ ଦେଖାଯିବ। ଏହି ମନ୍ଦିରର ବାହାରେ ଆପଣ ଛିଡ଼ା ହେବେ, ସମୁଦ୍ରର ଢେଉ ଶବ୍ଦ ଆପଣମାନଙ୍କୁ ଶୁଣାଯିବ। କିନ୍ତୁ ଆପଣ ଯେତେବେଳେ ମନ୍ଦିରର ଭିତରକୁ ପ୍ରବେଶ କରିବେ, ଦେଖିବେ ଆଦୌ କିଛି ବି ଶୁଭାଯିବ। ଦିନ ସମୟରେ ସମୁଦ୍ରର ପବନ ଜଳରାଶିରୁ ସ୍ଥଳଭାଗକୁ ଆସେ, ଠିକ୍ ସେମିତି ରାତ୍ରି ସମୟରେ ସ୍ଥଳଭାଗରୁ ଜଳଭାଗକୁ ଆସେ। କିନ୍ତୁ ଏଠି ସବୁ ଓଲଟା ହୁଏ। ଶ୍ରୀମନ୍ଦିରର ଉପର ଭାଗରେ କୌଣସି ପକ୍ଷୀ କିମ୍ବା ଉଡ଼ାଜାହାଜ ଉଡ଼ିପାରେ ନାହିଁ। ଯେତେ ସବୁ ମନ୍ଦିର ଅଛି, ତାଙ୍କ ଉପରେ ପକ୍ଷୀମାନେ ବସିଥାନ୍ତି। କିନ୍ତୁ ଆମର ଶ୍ରୀମନ୍ଦିରର ଉପରେ କୌଣସି ବି ପକ୍ଷୀ ବସିନାହାନ୍ତି। ଏହି ମନ୍ଦିରର ସବୁଠୁ ରହସ୍ୟମୟ ଆଉ ଚକିତ କରିବା କଥା ହେଉଛି, ଏଠି ଗୋଟିଏ ଦିନରେ 1000 ଭକ୍ତ କି ଲକ୍ଷ ଭକ୍ତ କି 10 ଲକ୍ଷ ଭକ୍ତଙ୍କ ପାଇଁ କେବେ ବି ମହାପ୍ରସାଦ ନିଅଣ୍ଟ ହୁଏ। କହିବାର ଅର୍ଥ, ଏହି ପ୍ରସାଦ 1000 ଭକ୍ତ ଖାଇପାରିବେ, 1 ଲକ୍ଷ ଭକ୍ତ ବି ସହଜରେ ସେବନ କରିପାରିବେ। ଏହି ମନ୍ଦିରର ଶୀର୍ଷ ଭାଗ ଯେଉଁ ପତାକା ଲାଗିଥାଏ, ସେହି ପତାକା ସବୁଦିନ ବଦଳାଯାଏ। ଯଦି ଭୁଲରେ ଗୋଟିଏ ଦିନ ବି ବଦଳା ନଯାଏ, ଏହି ମନ୍ଦିର 18 ବର୍ଷ ପାଇଁ ବନ୍ଦ ହୋଇଯିବ। ଏଠି ପ୍ରସାଦ ବନେଇବାର ବିଧି କିଛି ଅଲଗା ହୋଇଥାଏ। ଏଠାରେ ସାତଟି ମାଟିରେ ତିଆରି ପାତ୍ର ତଳୁ ଉପରକୁ ରଖାଯାଏ। ରହସ୍ୟର କଥା ଏହା ଯେ ଶୀର୍ଷରେ ଯେଉଁ ମାଟି ପାତ୍ର ଥାଏ, ସେହି ପାତ୍ର ସର୍ବପ୍ରଥମେ ଖାଇବା ପ୍ରସ୍ତୁତ ହୁଏ ଆଉ ତଳେ ଯେଉଁ ପାତ୍ରଟି ଥାଏ, ତାହା ସର୍ବଶେଷରେ ପ୍ରସାଦ ପ୍ରସ୍ତୁତ ହୁଏ। ଯେବେ ଶ୍ରୀକୃଷ୍ଣ ଶରୀର ତ୍ୟାଗ କରିଥିଲେ, ସେତେବେଳେ ତାଙ୍କ ହୃଦୟ ବା ବ୍ରହ୍ମ ସୋମନାଥରୁ ପୁରୀ ସମୁଦ୍ର ଦ୍ୱାରା ଭାସି ଆସିଥିଲା। ସେହି ବ୍ରହ୍ମକୁ ପୁରୀ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ଭିତରେ ସ୍ଥାପନ କରାଯାଏ। ଏଠି 12 ବର୍ଷକୁ ଥରେ ଜଗନ୍ନାଥଙ୍କ ମୂର୍ତ୍ତି ନୂତନ ଭାବରେ ଗଢ଼ାଯାଏ ଆଉ ସେହି ନୂତନ ମୂର୍ତ୍ତିରେ ବ୍ରହ୍ମକୁ ସ୍ଥାପନ କରାଯାଏ। ବ୍ରହ୍ମ ସ୍ଥାପନା କଲାବେଳେ ସେହି ବ୍ରହ୍ମକୁ ଯିଏ ବି ଦେଖିବ, ସେହି କ୍ଷଣି ତାର ମୃତ୍ୟୁ ହେଇଯିବ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।